ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ କେମିତି ୟୁଜିସି ନେଟ୍ ପ୍ରିପେୟାର କରୁଛି, ସେଇଟା ଜାଣିବ। ତ ଚାଲନ୍ତୁ, ଫାଷ୍ଟ ଟାଇମ୍ ଟେବୁଲ୍ ଦେଖିବା। ତ ଯେଉଁ ବି କାମ କରିବା, ଟାଇମ୍ ଟେବୁଲ୍ଟା ହେଉଛି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଥିଙ୍ଗସ୍। ତ ଟାଇମ୍ ଟେବୁଲ୍ ବନେଇବା ପାଇଁ ମୁଁ ଗୋଟେ ଛୋଟ ଖାତା ନିଜ ହାତରେ ତିଆରି କରିଛି। ତ ଟାଇମ୍ ଟେବୁଲ୍ ପାଇଁ ଏମିତି ତା'ର କଭର୍ ରଖିକି ଏମିତି ଟାଇମ୍ ଟେବୁଲ୍ ଲେଖିକି ରଖିଛି। ତାପରେ ବେଷ୍ଟ ଟାଇମ୍ ଟେବୁଲ୍ ମାନେ ମୁଁ କେତେଟାରେ ଉଠିକି କ'ଣ କ'ଣ ସବୁ କରିବି। ତ ଭୋର 5ଟାରୁ 8ଟା ହେଉଛି ରିଭିଜନ୍। ଧର ତୁମେ ତା ଗତକାଲି କ'ଣ ସବୁ ପଢ଼ିଛ, ଭୋରୁ ଉଠିକି 8ଟା ଯାଏ ସେଇଟା ରିଭିଜନ୍ କରେ। ତାପରେ 8ଟାରୁ 1 ହେଉଛି ତା'ର ନ୍ୟୁ ଟପିକ୍। ଧର ମାନେ ତୁମର କାମ ସରିଗଲା, ଖାଇବା ପିଇବା ତ ସରିଲା, ଗୋଟେ 10ଟାରୁ 1 ତୁମେ ବସି ନ୍ୟୁ ଟପିକ୍ ଧର ଗୋଟେ କ'ଣ ପଢ଼ିଲ। ତାପରେ ଟିକେ ରେଷ୍ଟ ନେଲ, ଖାଇଲ ପିଇଲ। ତାପରେ 4ଟାରୁ 6ଟା ତୁମେ ରିଟିନ୍ କରିବ, ମାନେ କ'ଣ ସବୁ ଲେଖିଲ, କ'ଣ ନାହିଁ, ସେସବୁ ମନକୁ ମନ ଟିକେ ରିଟିନ୍ ପାର୍ଟ ଟିକେ ରହିବ। ତାପରେ 7ଟାରୁ 10ଟା ତୁମର କ'ଣ ମାନେ ତୁମେ ଟପିକ୍, ଅଲଗା ଟପିକ୍ ବି ଷ୍ଟାର୍ଟ କରିପାରିବ, ନହେଲେ ଯେଉଁଟା ସବୁ କ'ଣ ରହିଯାଇଛି, କାଲିକି କ'ଣ ସବୁ ପଢ଼ିବ, ସେଇଟା ପ୍ଲାନିଂ କରିବ। ତ ଏଇଟା ଗୋଟେ ଟାଇମ୍ ଟେବୁଲ୍ ନିହାତି ବନେଇବ। ଟାଇମ୍ ଟେବୁଲ୍ ସହିତ ଫୋନ୍ରେ ଆଲାରାମ୍ ବି ସେଟ୍ କରିବ କି ମୁଁ ଏତିକିଟାରେ ଉଠିବି। ମାଇଣ୍ଡ ସେଟ୍ ବି କରିବ, ମୁଁ ଏତିକିଟାରେ ଉଠିବି, ଏଇଆ ଏଇଆ ସବୁ କରିବି ଏମିତି। ତ ଏସବୁ ରହିଲା ମୋର ଟାଇମ୍ ଟେବୁଲ୍। ତ ଏମିତି ହିଁ ମୁଁ ପ୍ରିପେୟାର କରେ। ତ କମ୍ପ୍ରିହେନସନ୍, ଟାଇମ୍ ଟେବୁଲ୍, ମ୍ୟାଥ୍ ଏସବୁ ଏମିତି ମୁଁ ଲେଖିଦେଇଛି ଛୋଟ ଖାତାରେ। ତ ମୋତେ ଏଇଟା ମୁଁ କମ୍ପ୍ଲିଟ୍ ଅଲରେଡ଼ି ଫାଷ୍ଟ ଟିଚିଂଟା କରିଦେଇଛି, ରିସର୍ଚ୍ଚ ବି କରିଛି, କମ୍ପ୍ରିହେନସନ୍ ବି ଏଇଟା କରିଛି, କମ୍ୟୁନିକେସନ୍ କରିଛି, ଏନଭାରମେଣ୍ଟ ସାଇନ୍ସ ଯେଉଁଟା ସେଇଟା ବି କରିଛି, ଆଇସିଟି ବି କରିଦେଇଛି, ହାୟର ଏଜୁକେସନ୍ କରିଦେଇଛି। ବାକି ଆଉ ତିନିଟା ଅଛି 10ଟା ପାର୍ଟରୁ, ଆଉ ତିନିଟା କରିନି। ତ ମୋତେ ଟାଇମ୍ ଏବେ ଡ୍ୟୁଟି ଯେହେତୁ ମୋର ରହିଛି, ଟାଇମ୍ ହେଉନି, କିନ୍ତୁ ତା ଭିତରେ ମୁଁ ଆଡ଼ଜଷ୍ଟ କରିନେବି ଏକ୍ଜାମ୍ ଭିତରେ। ତ ମେନ୍ ତ ସାତଟା ପଏଣ୍ଟ ସରିଗଲାଣି ନା, ଆଉ ତ ତିନିଟା ଅଛି, ସେଇଟା ମୁଁ କଭର୍ କରିନେବି। ତ ଏମିତି ବି ଆପଣମାନେ ଗୋଟେ ଟାଇମ୍ ଟେବୁଲ୍ ସେଟ୍ କରନ୍ତୁ, ତ ଯାହାଫଳରେ ଆପଣଙ୍କୁ ଗୋଟେ ଖୁସି ଲାଗିବ, ଗୋଟେ ଆଗ୍ରହ ଆସିବ, ନାଇଁ ମୁଁ ଟାଇମ୍ ଟେବୁଲ୍ଟା ସେଟ୍ କରିଛି, ଟାଇମ୍ ଟେବୁଲ୍ ଖାତା ଦେଖିବି, ମୁଁ ପାଠ ପଢ଼ିବି। ତ ଏମିତି ହେଲେ ଆଗକୁ ଯାଇପାରିବେ। ତ ଏଇଟା ହେଉଛି ସେଲ୍ଫ ଷ୍ଟଡ଼ିର ମୋ ନିଜର କାହାଣୀ। ଆପଣମାନେ ଯଦି ଫଲୋ କରିବାକୁ ଚାହୁଁଛନ୍ତି ତ କରିପାରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।